हेलो हाय नमस्कार फ्रेंड्स मुझे आप स्वागत करुँसा लार्जेस्ट लर्निंग पॉइंट पपुसार समस्त मो तरफ गुड मॉर्निंग जय जगन्नाथ राम राम जोहार जय हिंद फ्रेंड्स आपड़ मैंने सब केमी अच्छा निश्चित तो भाव समलिंग ऊपर पेज को जान पार्थे फर्माटिव एसेसमेंट थ्री जहाँकिम आईल एफ एलो मीन मेगाम जीरो थ्री ओके কিলে কথা দৱ প্লৱৰ দৰে দৃশ্যমান শিশুৰ বিন্দু কবি কাহ তুলনা কৰি নৱ প্লৱৰে ଯୋଉ ଦୃଶ୍ୟମାନଟି ଦୃଶ୍ୟମାନ ଶିଶିର ବିନ୍ଦୁକୁ କବି କାହା ସହ ତୁଳନା କରିଛନ୍ତି ଅପସନ ଏ ହବ ଆପଣଙ୍କର ମୁକ୍ତା ଅପସନ ବି ଆପଣଙ୍କର ହୀରା ଅପସନ ସି ଆପଣଙ୍କ ପ୍ରଭାତୀ ତାରା ଅପସନ ଡି ଆପଣଙ୍କ ବିକଚ ରାଜୀବ ଓକେ ତ ରହିବ ଆପଣଙ୍କର ଏ ଯାହାକି ରହିବ ମୁକ୍ତା ଓକେ ପରବର୍ତ୍ତୀ କୋଶ୍ଚନ ନମ୍ବର ଟୁ ମୁନିଙ୍କର ବେଦ ଧ୍ୱନିକୁ କାହା ସହିତ ତୁଳନା କରାଯାଇଅଛି ମୁନିଙ୍କର ବେଦ ଧ୍ୱନିକୁ କାହା ସହ ତୁଳନା କରାଯାଇ ଅଛି ତ ଅପସନ ଏ ରହିବ ସମୀରର ସଙ୍ଗୀତ ଗାୟନ ଅପସନ ବି ରହିବ ସୁରଭିର ନର୍ତ୍ତନ ଅପସନ ସି ରହିବ ସରସ୍ଵତୀଙ୍କ ବୀଣା ଝଙ୍କାର ଅପସନ ଡି ରହିବ ଭ୍ରମରର ବୀମା ବାଦନ ତ ଦେଖନ୍ତୁ ପିଲା କଣ ଦଉଛି ନା ମୁନିଙ୍କର ଯୋଉ ବେଦ ଧ୍ୱନିକୁ ଏଇଠି କବି କାହା ସହ ତୁଳନା କରିଛନ୍ତି ত আপোনাৰ নিশ্চিত ভাৱে যদি এনচৰ জানসৰ কু লেখত ৰাইট আনচৰ ৰ যা কি ৰবসীণা ঝংকাৰী কোচ্চন নম্বৰ থ্ৰী কবি কাহৰী ভাবে কল্পনা কৰি কাহ যোগেশ্বৰী ভাৱে কল্পনা কৰিনচৰ ৰ উষা অপশ্যন বি তমচা ওপৰত অপচন চি সীতাং অপশন ডি অনুকম্পা টানচাৰ ৰ আপোনালোকৰ অপশন এ উষা অকে পৰৱৰ্তী কুৱেশ্যন যোৱা নম্বৰ ফ'ৰ কলা উঠি উঠ সতী ৰাজ্য ৰাণী ৰাতি পাহিলা যি ৰাজ্য ৰাণী ৰাতি পাহিলা অকে এয়া কাহাৰ উক্তি এইটা আপোনাৰ কলকণ্ঠৰ ন কুম্ভা টুৱ ନା ଅନୁକମ୍ପାଙ୍କର ନା କଜଳ ପାତିର କଜଳ ପାତିର ତ ଏହାର ରାଇଟ ଆନ୍ସରଟି ରହିବ ଆପଣଙ୍କର ଅପସନ୍ ନମ୍ବର ଡି କଜଳ ପାତି ନେକ୍ସଟ ଯିବା ପରବର୍ତ୍ତୀ କୋଶ୍ଚନ ନମ୍ବର ଫାଇଭ ଉଷାଙ୍କର ପ୍ରଶାନ୍ତ ରୂପ ଉଷାଙ୍କର ପ୍ରଶାନ୍ତ ରୂପ ମନରେ କଣ ଦିଏ ଏଇ ଯୋଉ କେଉଁ ରୂପ ନା ତା ପ୍ରଶାନ୍ତ ରୂପଟି ମନରେ କଣ ଦିଏ ବା ମନରେ କଣ ସୃଷ୍ଟି କରେ ଅପସନ ଏଇ ରହିବ ଆପଣଙ୍କର विश्वास बी आश्वास सी सुख डी तृप्ति तो उषा प्रशांत रूप मने कौन दिए ना आप विश्वास दिए विश्वास दिए पर्वती नंबर सिक्स सन्यासी यथार्थ व्रत कौन बोली विवेकानंद कौन कह सन्यासी यथार्थ व्रत कौन बोली बोली विवेकानंद ठीक करें ଅପସନ୍ ଏ ଦରିଦ୍ର ନାରାୟଣଙ୍କ ସେବା ସମସ୍ତଙ୍କ ହୃଦୟରେ ସେବା ଭାବ ଜାଗ୍ରତ କରାଇବା ସତ୍କର୍ମ ପ୍ରତି ଆକୃଷ୍ଟ କରାଇବା ଦାରିଦ୍ର୍ୟ ବିରୋଧରେ ସଂଗ୍ରାମ କରିବା ତ ସେ କହୁଛି ସନ୍ନ୍ୟାସୀର ଯଥାର୍ଥ ବ୍ରତ କଣ ବୋଲି ବିବେକନ୍ଦ୍ର ଠିକ କରିଥିଲେ ନା ଆପଣଙ୍କର ଏନ୍ସଟି ରହିବ ଏ ଯାହାକି ଦରିଦ୍ର ନାରାୟଣଙ୍କ ସେବା କରିବା ଦୁଃଖୀ ଜନକ ସେବା କରିବା ଅର୍ଥ ଦରିଦ୍ର ନାରାୟଣଙ୍କ ସେବା କରିବା ଓକେ ପରବର୍ତ୍ତୀ କୋଶ୍ଚନ ନମ୍ବର ସିକ୍ସ কেঠাৰে ধৰ্মসভা অনুষ্ঠিত হে থাকিল কেনে ধৰ্ম মহাচা অনুষ্ঠিত হ'ল অপশন এ যাব আপোনাৰ লণ্ডন অপশন বি যিব নিউয়ৰ্ক অপশন চি যাব পাৰিছ অপচন ডি যিব চিকাগো ত কেনে ধৰ্ম মহাচা অনুষ্ঠিত হওক ৰাইট আনচৰ ৰবিব আপোনালোকৰ অপশন ডি যা ৰ চিকাগ ঠিক আছে পৰৱৰ্তী কোচ্চনে যিবা নম্বৰ এইট বাবুৰাম সন্য়াসী নাম কণ বাবুৰ সন্য়াসী নাম কণ অপশন এ স্বামী প্ৰেমানন্দ অপশন বি স্বামী জগানন্দ অপচন চি স্বামী শিৱানন্দ অপচন ডি স্বামী শাৰদানন্দ যা কি স্বামী প্ৰেমানন্দ অত বাবুৰ সন্য়াসী নাম কণ ନାମ ସ୍ୱାମୀ ପ୍ରେମାନନ୍ଦ ପରବର୍ତ୍ତୀ କୋଶ୍ଚନ ଯାହାକି ନମ୍ବର ନାଇନ୍ କେତେ ମସିହାରେ ବିବେକାନନ୍ଦ ପ୍ରଥମ କରି ପରିଭ୍ରମଣରେ ବାହାରିଥିଲେ କେତେ ମସିହାରେ ବିବେକାନନ୍ଦ ପ୍ରଥମ କରି ପରିଭ୍ରମଣରେ ବାହାରିଥିଲେ ଯାହାକି ରହିବ ଏଇଟିନ୍ ଏଇଟି ଫୋର୍ ମିଶ ଅଠରଶହ ଚଉରାଅଶୀ ଅଠରଶହ ଛୟାଅଶୀ ଅଠରଶହ ଅଣାନବେ ଅଠରଶହ ଏକାନବେ

অপচন বি মহীশ্বৰৰে অপশন চি মাড্ৰাছ ৰে অপশন ডি নৈনিলৰে ৰব আপোনাৰ ডি যা ৰ নৈনী তাল নম্বৰ ইলেভেন যোৱা অমৃত বিনয় বচন কহ তচিব যা কি অ প্ৰাণী মন অমৃত বিনয় বচন কহ ত প্ৰাণী মন এয়া কেন্দ্ৰৰে লিখিত যা কি এ এক ভাগবত যাহা যা জগন্নাথ দাসারা লেখা ওকে যার কি কইবা কথা সংখ্যা রহব আপনার ন এবং দুই পায়ে পদ হুয়ে তো অপশন যা গুজরি অপশন নটবাণী রামকেরি বঙ্গলাশ্রী আপ রাইট আনসিটি রাইট আনসিটি কন র না আপনার গুজরি কেন রহব গুজুরি ঠিক আছে যাকে আমি কবা ভাগবতী ପରବର୍ତ୍ତୀ କୋଶ୍ଚନ ଅଛି କେଉଁ ଛନ୍ଦର ଚାରି ପାଦରେ ଗୋଟିଏ ପଦ ହୁଏ କେଉଁ ଛନ୍ଦର ଚାରି ପାଦରେ ଗୋଟିଏ ପଦ ହୁଏ ଅପସନ୍ ଏ ଯିବା ମଙ୍ଗଳାଶ୍ରୀ ଅପସନ୍ ବି ଅଛି ବିବାହ ଶକାଧାର ଅପସନ୍ ସି ଯିବା ଶଙ୍କରାଭରଣ ଅପସନ୍ ଡି ଯିବା ଦାଣ୍ଡି ବୃତ୍ତ କେଉଁ ଛନ୍ଦରେ ଚାରି ପାଦରେ ଗୋଟିଏ ପଦ ହୁଏ କାହିଁକିନା ଯେଉଁ ଚାରିଟି ପଦ ତିନୋଟି ଅପସନ୍ ରହିଛି ଦୁଇ ପାଦରେ ଗୋଟିଏ ପଦ ଗୋଟିଏ ଅଛି ଚାରି ପାଦରେ ଗୋଟିଏ ପଦ से कौन एक्चुअली आम एनसर टी रही शंकराभरण जहा कि हे आनंदमय कटी भुवन पाक अधम क्षम मा मुहि अवध बाक ज्ञानदाता भगवान दि मत शुभ बुद्धि दि दि दिव्य ज्ञान अतए ଏଇ ଯୋଉ ଚାରି ପାଦରେ ଗୋଟିଏ ପଦ ଯାହାକି ଆମ ଅପସନ ଟି ରହିବ ଆପଣଙ୍କ ଶଙ୍କରା ଭରଣ ଯାହାକି ରହିବ ବାର ନମ୍ବର ପରବର୍ତ୍ତୀ କୋଶ୍ଚନ ଯିବା ଭାଗବତ ବାଣୀର ପ୍ରତ୍ୟେକ ପଦର ଅକ୍ଷ କେତେ ତ ଭାଗବତ ବାଣୀ କଣ ନା ଜଷ୍ଟ ଆପଣ ଇଲେଭେନ ପଢିକରି ଆସିଲେ ଯାହାର ଅନ୍ୟ ନାମ ହଉଛି ଗୁଜୁରୀ ଯାହାକି ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି ଅମୃତ ବିନୟ ବଚନ କହିତ ଶିବ ପ୍ରାଣୀ ମନ ଅତେ ଯୋଉ ଭାଗବତ ବାଣୀ ବା ଗୁଜୁରୀ ଯାହାକି ଦୁଇ ପାଦରେ ଆମେ କହିବା ସାଧାରଣତଃ ଏହା ଦୁଇ ପାଦରେ ଗୋଟିଏ ପଦ ହୁଏ ତତ୍ସହିତ ଏବଂ ଏହାକୁ ମଧ୍ୟ ନବାକ୍ଷରୀ ବୃତ ବା ନବାକ୍ଷରୀ ଛନ୍ଦ ବୋଲି କୁହାଯାଏ ଯାହାର ଅକ୍ଷର ସଂଖ୍ୟା କେତେ ରହିବ ଆପଣଙ୍କର ନକେ ପରବର୍ତ୍ତୀ କୁଶ୍ଚନ ଯିବାରେ ଗ ପାର୍ବତୀ ଦେବୀ ଶୂଳ ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ ছ রচিত যাহা কি আমি কহিবা এথু অনন্তরে পার্বতী দেবী শুণ মাল্যবন্ত পর্বতে রহিলে রঘু রাণ যা কি দাঁড়িয়ে রামায়ণ যা কি আমি কহ দাঁড়ি রামায়ণ ওকে কি বলরাম দাস বলরাম দাস এহা কেউ ছন্দ রচিত না ভাগবত বাণী বিভাশ কাতাধার না রামকি না দাঁড়ি বৃত্ত রাইট আনসার রহব আপনার ଦାଣ୍ଡି ବୃତ ବା ଆପଣଙ୍କ ରହିବ ଛନ୍ଦ ଠିକ ଅଛି ପରବର୍ତ୍ତୀ କୋଶ୍ଚନ ଯିବା କେଉଁ ଛନ୍ଦରେ ପାଦର ତୃତୀୟ ଷଷ୍ଠ ନବମ ଓ ଶେଷ କଣ କହିଲେ ତୃତୀୟ ଷଷ୍ଠ ନବମ ଓ ଶେଷ ଅକ୍ଷରେ ଜ୍ୟୋତିପାତ ହୁଏ ତ ଅପସନ୍ ରହିବ ନଟବାଣୀ ଦେନ୍ ରହିବ ମଙ୍ଗଳାଶ୍ରୀ ଦେନ ରହିବ ଶଙ୍କରାଭରଣ ଦେନ ରହିବ ଆପଣଙ୍କ ରାମ ଠିକ ଅଛି ତ କଣ ଦେଲା ଆପଣଙ୍କର କେଉଁ ଛନ୍ଦରେ କେଉଁ ଛନ୍ଦରେ ଯାକ କହିବା ତୃତୀୟ ଷଷ୍ଠ ନବମ ଓ ଶେଷ ଯାହାକି ରହିବ ଆପଣଙ୍କର ଉତ୍କଳ କମାଳ ଉତ୍କଳ କମଳା ବିଳାସ ଦୀର୍ଘିକା ମୋଳାନ ମାଳିନୀ ନୀଳାବୁ ଚିଲିକା ଅତ ଯାହାକି ତୃତୀୟ ଷଷ୍ଠ ନବମ ଓ ଶେଷ ଅକ୍ଷରରେ ଜୋତିପାତ ହୁଏ ଅତ ଏନ୍ସିଟି କଣ ରହିବ ଆପଣଙ୍କର ନଟବାଣୀ ନଟବାଣୀ ଏବଂ ଏଇ ପ୍ରତିଟି ପାଦର ଯାହାର ଅକ୍ଷର କେତେ ଅଛି ନା ଆପଣଙ୍କର ଟୁଏଲଭାରଟି ଅକ୍ଷର ରୁହେ ଏବଂ ଦୁଇଟି ପାଦରେ ଗୋଟିଏ ପଦ ହୁଏ ପରବର୍ତ୍ତୀ କୋଶ୍ଚନ ଯିବା ନମ୍ବର କହିଲା ପ୍ରଚେତା ପ୍ରବାଳ ପ୍ରସାଦର ରୁଚି ପ୍ରଚେତା ପ୍ରବାଳ ପ୍ରସାଦର ରୁଚି ନୀଳ ନିରୁ ଅବା ଫୁଟି ବାହାରୁଛି ଏଇ ଯୋଉ ଉର୍ଦ୍ଧ୍ୱଟିର କେଉଁ ଅଳଙ୍କାର ପ୍ରଯୁଜ୍ୟ অলংকাৰ অমা উৎপেক্ষা ৰূপক যমকা ন উপমা উৎপেক্ষা ৰূপক আপোনালোকৰ আমক আপোনাৰ অপশন নম্বৰ বিৰবৰ্তী কেইখিনি নৱকা বকা আলিকা কাঞ্চী কোন কয় দেখন্ত পিলা আ ଦେଖିନବ କାଳିକା ଦେଖିନବ କାଳିକା ବକାଳିକା ମାଳିକା ଆଳିକାଳିକା କାନ୍ତ ସ୍ମରି ଏଥିରେ କେଉଁ ଅଳଙ୍କାର ପ୍ରଯୁଜ୍ୟ କେଉଁ ଅଳଙ୍କାର ଏଠି ପ୍ରଯୁଜ୍ୟ ନା ଆପଣଙ୍କର ଅନୁପ୍ରାସ ନା ଜମକ ନା ଶେଷ ନା ରୂପକ ଅନୁପ୍ରାସ ନା ଯମକ ନା ଶେଷ ନା ଆପଣଙ୍କର ରୂପକ ତ ଆନ୍ସରଟି କଣ ରହିବ ଆପଣଙ୍କର ଅପସନ୍ ନେ এ যাকে রুপ্রাশ কখন রুপ্রাস ঠিক আছে যা কি এটা দেখা যাচ্ছে কিনা উপেদ্র ভঞ্জ যা কি লাবণ্যবতী যাবণ্যবত লাখ নব কালিকা বকালিকা মালিকা কালী আলী কা রক্ষা কেমন্ত করে করা মত করে গতি কি এমন্ত বিচারি যা কি লাবণ্যবতী এবং যা কি আমি দেখি কল আপনার র ର ଦେଖନ୍ତୁ ଏହା କଣ ହେଇଛି ନା ବାରମ୍ବାର ଉଚ୍ଚାରଣ ବା ଆମେ ବାରମ୍ବାର କଣ ହେଇଛି ନା ଆବୃତ୍ତି କରାଯାଇ ଅଛି ଇୟୁକ୍ତ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ପ୍ରୟୋଗ କରାଯାଇ ତା କଣ କହୁ ଅନୁପ୍ରାସ ଯାହାକି ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତା କଣ କୁହାଯାଏ ଅନୁପ୍ରାସ ନା ଏଇ ଯୋଉ ସତ ନମ୍ବ ଟି ଆନ୍ସର ଟି କଣ ରହିବ ଆପଣଙ୍କର ଅନୁପ୍ରାସ ଠିକ ଅଛି ପରବର୍ତ୍ତୀ କୋଶ୍ଚନ ଯିବା ଯାହାକି ବାବୁ ନାକ ଶିରି ଯଜ୍ଞ ଜେସାକୁ ବାବୁନାକ ଶ୍ରୀ ଦାନ ଯଜ୍ଞ ଜେସାକୁ ବିହର କାନ ଆଲିଙ୍ଗନକୁ ବିହର କାନନ କରୁ ଏଠାରେ କେଉଁ ଅଳଙ୍କାର ପ୍ରଯୁଜ୍ୟ ଆପଣ ଉପମା ଶେଷ ଉତ୍ପେକ୍ଷା ରୂପକ ଦେଖନ୍ତୁ ଏଠି କଣଲିଆ ମଧ୍ୟ ଏକ ଯାହାକି ଆମେ କହିବା ଆ ପ୍ରାଚୀନ କାବ୍ୟ ଯାହାକି ଉପେନ୍ଦ୍ର ମୋଜନଙ୍କ ଦ୍ଵାରା ଲିଖିତ ବୈଜ ବିଳାସରୁ ଆସିଅଛି ଓକେ এটা করে গটিয়ে বা দুই বা তহি অধিক ভিন্নার্থ প্রকাশ কলে যদি নির্দিষ্ট গোটে শব্দ দুই বা তহি অধিক ভিন্নার্থ প্রকাশ করে সেটার কন হুয়ে শ্লেষ অলঙ্কার হুয়ে ঠিক আছে তো দেখত পিলে এটি নাকশ্রি ও দান নাকশ্রি ও দান অনেক কখন নাগ শ্রী অর্থ ঐশ্বর্য বা সম্পদ পুন অ দান দান অর্থ দান দেবা ତେଣୁ କୌଣସି ନିର୍ଦ୍ଦିଷ୍ଟ ଗୋଟେ ଶବ୍ଦ ଦୁଇରୁ ତହିରୁ ଅଧିକ ବିନାଥ ପ୍ରକାଶ କଲେ ସେଥିରେ କେଉଁ ଅଳଙ୍କାର ହୁଏ ଆପଣଙ୍କ ଶ୍ଲେଷ ଅଳଙ୍କାର ହୁଏ ତ କଣ ରହିବ ଆପଣଙ୍କର ଅଠର ନମ୍ବର ବି ଯାହାକି ରହିବ ଶ୍ଲେସ ଉପମେୟ ଓ ଉପମାନକୁ ଉପମେୟ ଓ ଉପମାନକୁ ଆଁ ସାଧାରଣ ଯୋଉ ସାଧାରଣ ଗୁଣ ହେତୁ ତୁଳନା କରାଯାଏ ତାହାକୁ କଣ କୁହନ୍ତି ତାହାକୁ କଣ କୁହନ୍ତି ବା କୁହାଯାଏ তাৰপিছত এনশ টি এনশ টি আপোনাৰ নেব চাধাৰণ ধৰ্ম অপশন এমেয় শ্ৰীষ্ট পদ আপ এনশ টি কিবাৰণ ধৰ্ম অলংকাৰৰ উপমেয় অভেদ কল্পনা কৰা কল্পনা কৰা কে অলংকাৰে উপমান উপমেয় অভেদ কু কল্পনা কৰা যায় আপোনাৰ দেখোন অপশন ৰ উপমা অপশন বি ৰূপক অপশন সি জমক অপশন ডি অনুপ্রাস তো রাইট আনসার হইব আপনকর यस অপশন বি থাকি রইব আপনকর রূপক ঠিক আছে ইথিল আপনকর ফার্স্ট ল্যাঙ্গুয়েজ ইন ওড়িয়া থাকি ফরমেটিভ অ্যাসেসমেন্ট 3 র মক টেস্ট নাম্বার 3 ওকে পরবর্তী ক্লাস নে করি আসিব আসন্তকাল ঠিক এই সময়ে আউ এক ভিডিও দেব আপনগো আউ এক সুন্দর ভরা ক্লাস দিএ যদি আপন ক্লাসটি ভাল লাগেচি আপন লাইক দিয়ন্তু সাংমানକୁ শেয়ার করন্তু সবসক্রাইব করুন জয় জগন্নাথ জয় জগন্নাথ জয় জগন্নাথ